ଲକ୍ଷ୍ମୀର ଅଭିଶାପ ଲେଖିଛନ୍ତି ମନୋଜ ଦାସ। ଯେତେବେଳେ ସହର ତଳି ବସ୍ତିଟିର ଅନତି ବୃହତ୍ ଗୃହଶ୍ରେଣୀ ବୃକ୍ଷଲତା ଓ ପଥ ପ୍ରାନ୍ତରକୁ ଆୟତ୍ତ କରି ଦ୍ୱିପ୍ରହର ବିରାଜମାନ କରେ, ବିଗତ ଯୁଗର ଅବଦାନଙ୍କ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ଲୋକପ୍ରିୟ। ହୁଏତ ବସ୍ତିଟିର ଅବସ୍ଥା ସେତିକିବେଳେ ମନ୍ଦିର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ବଡ଼ ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ପଶିଯିବା ପାଇଁ, କିନ୍ତୁ ବଡ଼ ଡର ବୁଢ଼ା ପୂଜାରୀଟାକୁ। ସେ ପଣ୍ଡିତ ଅତଏବ ଦେଖିବା ମାତ୍ରେ ପଚାରିଦେବେ ମାନସଙ୍କ ନତୁବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ପାଖକୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କର୍ତ୍ତବ୍ୟ। ଅନେକ ଦ୍ୱିପ୍ରହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇ ପଡ଼ିଛନ୍ତି, ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରିଗଲା। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସି ପଡ଼ି ମୁଣ୍ଡିଆଟେ ମାରିଲା। 2 ମିନିଟ୍ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଓ ତାଙ୍କ ବେଶଭୂଷା ନିରୀକ୍ଷଣ କରିସାରି କହିଲା, ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଓ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଓଗାଳି ବସୁଛି। ଆଜି ବୁଢ଼ା ଶୋଇ ପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମ ନିଦ ହୁଏ କେମିତି ପ୍ରଭୁ? ହି ହି, ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି, ତେବେ ମୁଁ ପଣ୍ଡିତ ହୋଇପାରିବି? ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବନିଟି। ବରଂ ମୋ ପଣ୍ଡିତ ହେଉ ବା ନ ହେଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ହଁ, ବରଟିଏ ମାଗିବି ଏକା, ସେ କଥା ପରେ କହିବି। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି? ତୁମ କଥା ଭୁଲିଗଲି। ଏମିତି କିଛି କହିଲ ଯେମିତି ନୁହେଁ, ତହିଁ ପରଠାରୁ ତ ତୁମେ ପାଖକୁ ଆସିବା ସକାଶେ ଚେଷ୍ଟା କରୁଛି, ପାରୁନାହିଁ। ଆରେ ବାପରେ, ତୁମକୁ ଏ କଦଳୀ କାନ୍ଦି କିଏ ଦେଇଛି? ଉପରେ 2 ଫେଣାଯାକ ଏକାଥରକେ ପାଚିଲାଣି। ତମେ ଖାଇବ କେମିତି? ସାବଧାନ ଠାକୁର, ସବୁ ଏକାଥରକେ ଖାଇବ ନାହିଁଟି, ଦେହ ଖରାପ ହେବ। 1, 2, 3, 4, 5, 24ଟା ପାଚିଛି। ତୁମେ ଦୈନିକ 2ଟା, ଆଚ୍ଛା ନହେଲେ 24ଟା କରି ଖାଇବ। ହେଲା, ତାହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ? ଏଇ ହେଲା ମୁସ୍କିଲ ଠାକୁର। ମୋତେ ଅଙ୍କ ମୋଟେ ଆସୁନାହିଁ। ହଁ, କଥାଟେ କହୁଥିଲି, ତୁମେ ଗୋଟେ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସବେ ଶୋଇଥାନ୍ତେ, ସେତିକିବେଳେ ତୁମେ ଗୋଟିଏ କିଛି କରିଦିଅନ୍ତ। ସକାଳେ ଉଠିବା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ। ମାନେ ଅଙ୍କ ଖାଲି କଷିବାକୁ ଭୁଲିଯାଆନ୍ତେ ବୋଲି ମୁଁ କହୁନାହିଁ। ଅଙ୍କ ବୋଲି ଗୋଟେ ବିଷୟ ଅଛି, ପୁରା କଥାଟେ ହିଁ ସବେ ଭୁଲିଯାଆନ୍ତେ। ନା ନା, ତମେ ହଠାତ୍ ବର ଦେଇ ବସିବ ନାହିଁ ଠାକୁର। ହୁଏତ ଅଙ୍କର କିଛି ଭଲ ଗୁଣ ଥିବ। ସେ କଥା ବୁଝିବାର ବୟସ ମୋର ହୋଇନାହିଁ, ନୁହେଁ? ହଁ, ବର ଯଦି ଦେବ ଠାକୁର, ତେବେ ଏଇ ବର ଦିଅ, ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ? ସେତିକିବେଳେ ମୋ ନିଦ ଭାଙ୍ଗିଗଲା। କାରଣ ତୋ ମନ୍ଦିରରୁ କଳଗାଉଣରେ ଶବ୍ଦ ବାଜିଲା। କଳଗାଉଣା ଭଲ, କିନ୍ତୁ ଏଇ ଯେଉଁ ଯନ୍ତ୍ର ତୁଙ୍ଗା ଲଗାଇ ଏଡ଼େ ରଡ଼ି କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁର? ଆମ ଘର ପଛପଟରେ ଆଉ ଗୋଟିଏ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟିଏ ଧର୍ମର ଲୋକେ ଯାଆନ୍ତି। ସେଠାରେ ତୁଙ୍ଗା ଲଗାଇ ସେମାନେ ଭଗବାନଙ୍କୁ ଡାକନ୍ତି। ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲିଲେ ତୁମେ କ'ଣ ଶୁଣିପାର ନାହିଁ? ମୁଁ ସେଦିନ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ରତୁଙ୍ଗା ଲଗାଇ ଭଗବାନଙ୍କ ସ୍ତବ ଗାଉଥିଲେ? ବୋଉ ଭାବିଚିନ୍ତି ନାହିଁ କଲା। ବୋଉ ତ ସବୁବେଳେ ଠିକ୍ କଥା କହେ, ନୁହେଁ? ତା ଛଡ଼ା ମୁଁ ତ ଏଡ଼େ ଆସ୍ତେ କଥା କହୁଛି, ଅଥଚ ତୁମେ ବେଶ ଶୁଣିପାରୁଛ। ଦେଖୁଛି ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି ତୁମେ କିଛି ଭାବିବ ନାହିଁ। ତୁମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ, ତେବେ ମୋ କଥାରେ ଯନ୍ତ୍ରତୁଙ୍ଗା ଉଠାଇ ଦେବା ଦରକାର ନାହିଁ। ସତ କଥା କହିବି, ମୁଁ ବଡ଼ ଡରକୁଳି। ଚିତ୍କାର ଶୁଣିଲେ ମୋ ଭିତରେ ହଠାତ୍ ଛାନିଆ ପଶିଯାଏ। ଆଉ ମୋ ବାପା ବି ବୋଧହୁଏ ମୋହରି ଭଳି ସେଦିନ ବିଚାରାକୁ ଜ୍ୱର ହୋଇଥିଲା। ଗୋଟିଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରା ଦିନ ଯନ୍ତ୍ରତୁଙ୍ଗାରେ ଗୀତ ବାଜିଲା। ବାପା ବିଚାରା କେତେ ଛଟପଟ ନ ହେଲା। ମୋ ହାତକୁ ନେଇ ବାରମ୍ବାର ତା କାନ ଦୁଇଟିରେ ଚାପି ଧରୁଥାଏ। ବାପାକୁ ଆଉ ମୋତେ ତୁମେ ଆଉ ଟିକେ ସାହସୀ କରିଦିଅ ପ୍ରଭୁ। ଆଚ୍ଛା ଭଗବାନ, ବାପାଙ୍କୁ କିଛି ଟଙ୍କା କରାଇ ଦିଅନ୍ତ ନାହିଁ?
से दिन मु बापा को कहली मोर गोटे फ्रॉक दरकार। बापा बोऊ को कहला मो झील केबे किछि मागे नहीं, आज मु ताकू जरूर फ्रॉक किनीदेवी। बोऊ कुआडे प्राय बाहर नहीं। बहुत दिन पर से दिन से मते धरी बापा सहित बाहरिला मते फ्रॉक किनीदेव और टिके बुलाई आसीब। भगवान आमे ठीक घरू बाहरीचु, गोटे डेंगा मोटा भयंकर निशुआ मनीष आसी पहुँचीगला। बापा जेती टंका धरी बाहरी थिला गोटे निश्वास पकाई सेतक समुदाय ताकू देदेला। कथा कौन कि बापा किछि टंका करज करछि। 7 दिन रे सेई भयंकर लोक गोटाए ठेंगा धरी आसी सुध नहीं जाए। बापा कहूतिला लोकटा जेतिकी टंका देइथिला तार 1.5 गुण सुध नहीं सारलानी। अच्छा से सेतिकी संतुष्ट हेबा उचित नुहे? छाड़, हाँ मु बापा को कही देइछि। बापा तू जदि या परे पुणी टंका खरच करिवु तेबे आउ टिके गेड़ा लोक देखी, आउ जार निश ओ ठेंगा टिके सान होइथिबो ताहाठु खरच करिवु। छाड़ तेबे लोकटा टंका तक नहीं जिबा फल आमे से दिन आ बजार को गलु नहीं। मु बोऊ को कहली बोउल तोर खंडिए पुराणा रंगीन शाढ़ी कहीं केउ दिनरु बाक्सरे साइताय रही, तू तो ताकू केबे व्यवहार करूना। कथा कौन कि तू निजे सिलाई करी से ही शाढ़ीटारे गोटे फ्रॉक करदेबू। मुझे चाहूली, बजार फ्रॉक दरकार नथिला। तुम्हें तो जानिथिबो भगवान मु बोऊ को एतक मिछ कथा कही। आम साई बजार रे मु गोटे रंगीन फ्रॉक देखी आ सेटा पिंधिबा को मन बदलाई थी। बोऊ से दिन संध्यारे मो पई ता शाढ़ी रे फ्रॉक तैयारी करने को बसिला, किंतु मु देखिली से कांदुची। बोऊ को आज जाए आउ थरे मात्र मु कांदिबार देखिछि। जो थर बापा ज्वर रे पड़ीथिला से भयंकर लोकटी सुध नेबाकू आसी कबाट रे ठेंगा बाड़ेबार मु बोऊ जाई कबाट खोली कहला बापा दूर को जाऊची, 7 दिन पर फेरिबो। पर बोऊ को चुपी चुपी कहली बोउल तू परा कहूथुलु मिछ कहबा खराब, तू फेर केमिति कहलु? बोऊ कहला मिछ कहबा निश्चय खराब, अभाव असुविधार पड़ी मु कहिछि, खराब काम करछि। बोऊ तापर मते कोल को नहीं कहला किंतु तू तो मोठू भल मनीष हबु, अभाव असुविधा पड़े भी मिछ कहबू नहीं। ठाकुर किछि समय पर मु देखिली बोऊ लुचे लुचे कांदुची। से मुहूर्ते मु कौन बुझिली जान, मो बोऊ मिछ कही पारे किंतु से मिछे नुहे, से सारा पृथ्वी उपरे। आ ठाकुर मु जे बोऊ को फ्रॉक विषय मिछ कथा कहली सेटा भी मिछ कहवा उद्देश्य नुहे। तुम्हें तो कथाटा निश्चय बुझुच नुहे, तथापि भूल होइथिले तुमे मते क्षमा करिवो। आ बोऊ को भी करिवो तो बेस, मु जाने तुमे एथिरे राजी हेब। तुमे केडा भल भगवान। तेबे भगवान जदि बापा को किछि टंका करे देबा पई तुमको असुविधार पड़िया को हेब तेबे किछि करिबा दरकार नहीं। छाड़ ठाकुर तुमको बहुत कथा कहलेनी अथच असल कथा कही नहीं। मु एडिके मूर्ख से दिन स्वप्न तुमको देखिली, केते खुशी हेली, किंतु तुमे कौन कहल बुझी पाली नहीं। तुमे आउ थरे तुम सुविधा अनुसार मते थरे स्वप्न कहब एति वर मागुली। आ तुमे जदि पंडित को एमिति टिके खरा बेले शुआई पकात मु केड़े खुशी रे आसंती। हे भगवान पंडित घुंगुड़ी आउ कहीं शुभु नहीं, हुए तो उठी पड़े। आज तेबे जाए हाँ तुमे सबू कदली एकाथरके खाईदब नाइटी मन रहिब तो? मु नेबी 2टा कहीं नाही नाही नेबाकू हेब। अच्छा तेबे लक्ष्मी कदली 2टा छड़ाइला ओ ठाकुर को प्रणाम करी द्वार पर्यंत आसिला। बाहर प्रखर दिवालोक मुहूर्तक पई से विस्तृत होइतिबा समय ज्ञान विस्तृत होइतिला एटा दिन की राति। हठात एक प्रचंड कंठता को हतचकित कला। दिन दीपर ठाकुर पाखु चोरी एड़े साहस खेदी आसीथिले पंडिते। लक्ष्मी गोटे मुहूर्त काठ पितुला भली स्तंभित हो रहिला, तापरे दौड़िला। पंडित भी दौड़िले। सामने पोखरीटीए। लक्ष्मीर पथघाट ज्ञान जेमिति विलुप्त होइथिला। से पशिगला पोखरी भितर। पंडित कंठ शुणी और तांको धावमान अवस्था देखी जमी आसिले लोके 5, 10, 15, 20। लक्ष्मी पोखरी भीतर को छिड़ा होइछि, अंटा जाए पानी, छाती भिड़ी धरी कदली 2टी। बाहरिया पोखरी भीतर पंडित रड़ी कले, बाहरिया अन्य माने भी पाटी कले। विस्फारित नयन रे लक्ष्मी सभी को अनाई थाए केवल। तापर जनता को ठेली पोखरी आड़ को बाहरी आसिले लक्ष्मीर बापा।
ତାକୁ ଦେଖିଲା ମାତ୍ରେ କାନ୍ଦି ଉଠିଲା ଲକ୍ଷ୍ମୀ। ପାଣିରେ ପଶି ବାପା ତାକୁ କୋଳ କରି ଉଠାଇ ଆଣିଲେ। ଜନତା କହିଲା, ଆହା କେଡ଼େ ଗୁଣବତୀ କନ୍ୟା। କଦଳୀ ଦୁଇଟା ବଡ଼ କଥା ନୁହେଁ ଯେ, କଥା ହେଲେ ଝିଅର ଚରିତ୍ର। ଦିନ 2 ପ୍ରହରେ ଏଡ଼ିକି ସାହସ। ବାପରେ। କଦଳୀ ଦୁଇଟି ଲକ୍ଷ୍ମୀ ହାତରୁ ନେଇ ବାପା ପଣ୍ଡିତଙ୍କୁ ଧରାଇ ଦେଲେ ଓ ନିର୍ବାକ ଭାବରେ ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। ଲକ୍ଷ୍ମୀ ଆଉ କଥା କହିନାହିଁ। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। 3 ଦିନ ପରେ ଚାଲିଗଲା। ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମାବେଶରେ ସେଥର ସମସ୍ତଙ୍କ ମୁହଁରେ ଦିଅଙ୍କ ପ୍ରଶଂସା। ଯେଉଁ ଦେବତାଙ୍କୁ ସେ ଭରଣ ପୋଷଣ କରି ରଖିଛନ୍ତି ସେ ବଡ଼ ପ୍ରତ୍ୟକ୍ଷ ଦେବତା। ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାର ଚୋରି କରି ଯେ ନିସ୍ତାର ନାହିଁ, ଏହାର ପ୍ରମାଣ ସେ ଦେଖାଇଦେଲେ। ଏହି ଆଲୋଚନାରେ ଅଂଶଗ୍ରହଣ କରୁଥିବା ମନ୍ଦିର ପୁନର୍ନିର୍ମାଣ ବେଳେ ଆଦାୟକୃତ ଚାନ୍ଦାର ପ୍ରଚୁର ପରିମାଣ ଆତ୍ମସାତ କରିଥିବା ସ୍ଥାନୀୟ ନେତା ଓ ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା 2 ଜଣ ସେବକ ଲକ୍ଷ୍ମୀର ଦଶାରେ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନ ସେମାନଙ୍କ ଚୋରି ଧରି ପାରିଛନ୍ତି କି ନାହିଁ ଓ ଧରିଥିଲେ କିବା ଉଦ୍ଦେଶ୍ୟରେ ପ୍ରତିଶୋଧ ଦେଇ ନାହାନ୍ତି, ଏହା ନେଇ ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। ଫଳରେ ଦିଅଙ୍କର ପ୍ରଚୁର ପ୍ରଶଂସା କରୁଥିଲେ ସେମାନେ। ଦିଅ ଶୁଣୁଛନ୍ତି ବୋଲି ଆଶା କରୁଥିଲେ। ବିମର୍ଷ ଭାବରେ ନୀରବରେ ବସି ରହିଥିଲେ ଏକା ପୂଜାରୀ ପଣ୍ଡିତେ। ଯେତେବେଳେ ଦିଅଙ୍କ ପ୍ରତ୍ୟକ୍ଷତାରେ ପ୍ରମାଣରେ ଉଦ୍ବୃତ ହୋଇ ଜନତା ହରିବୋଲ ଧ୍ୱନି ଦେଉଥିଲେ, ହଠାତ୍ ପଣ୍ଡିତେ ଯେମିତି ଅନୁଭବ କଲେ ସେହି ମୁହୂର୍ତ୍ତରେ ଦିଅଙ୍କ ବିଭୂତି ସିଂହାସନ ଛାଡ଼ି ଚାଲିଗଲା। ପଡ଼ିରହିଲା କେବଳ ଏକ ଦୀପ୍ତିହୀନ ଅର୍ଥହୀନ ରୂପ। ଏ କ'ଣ ପଣ୍ଡିତେ, ତୁମ ଦେହରେ ତ ଖଇ ଫୁଟିବ। ଜଣେ ସେବକ ତାଙ୍କୁ ସ୍ପର୍ଶ କରି ମନ୍ତବ୍ୟ ଦେଲେ। ଜୀବନର ଅବଶିଷ୍ଟ କେଇଦିନ ପଣ୍ଡିତେ ନୀରବରେ ଏତିକି ପ୍ରାର୍ଥନା କରିଥିଲେ, ପ୍ରଭୁ ପରଜନ୍ମରେ ଏ ପାପିଷ୍ଠ ଯେହ୍ନେ ଜୀବହୀନ ହୋଇ ଭୂମିଷ୍ଠ ହେଉ। ଏଇଠାରେ ଗଳ୍ପଟି ଶେଷ ହେଲା। କେମିତି ଲାଗିଲା ଲାଇକ୍ କମେଣ୍ଟ ଜରିଆରେ ଜଣାଇବେ। ଧନ୍ୟବାଦ।